ମହାପ୍ରଭୁଙ୍କ ପବିତ୍ର ରଥଯାତ୍ରା ପୂର୍ବରୁ ମହାପ୍ରଭୁଙ୍କର ଏ ସମଗ୍ର ମାନବ ଜାତି ପାଇଁ କ'ଣ ରହିଛି ବାର୍ତ୍ତା? ମଣିଷ ଜାତି ମହାପ୍ରଭୁଙ୍କୁ କେମିତି ଅନୁକରଣ କରିପାରିବ? ମହାପ୍ରଭୁ ତାଙ୍କର ମାନବୀୟ ଲୀଳାରେ ମାନବ ଜାତିକୁ କ'ଣ ବାର୍ତ୍ତା ଦେଉଛନ୍ତି? ମହାପ୍ରଭୁଙ୍କର ମହାବାର୍ତ୍ତା କ'ଣ? ରଥଯାତ୍ରା ଅବସରରେ ଆମେ ପଣ୍ଡିତ ସୂର୍ଯ୍ୟନାରାୟଣ ରଥ ଶର୍ମାଙ୍କଠୁ ପ୍ରତିଦିନ ଶୁଣୁଛେ। ଶ୍ରୀଯୁକ୍ତ ଶର୍ମା, ଆମେ ଯେଉଁ ଆଲୋଚନା କରୁଛେ, ଆଜି ଆମେ ଆଲୋଚନା କରିବା ଯେ ମହାପ୍ରଭୁଙ୍କର ଯେଉଁ ଦୈନନ୍ଦିନ ବ୍ୟବସ୍ଥା ଅଛି ସେଥିରେ ପୁରା ସ୍ୱଦେଶୀର ବ୍ୟବସ୍ଥା, ସେଇଟା ଖାଇବା ହଉ, ପୋଷାକ ହଉ, ସେଠି ଯାହା ଆସବାବପତ୍ର ହଉ, ଯାହା ହବ ସବୁ ସ୍ୱଦେଶୀ। ଆ ପଛରେ କାରଣ କ'ଣ? ନୂଆ ନୂଆ ଯୁଗ ବଦଳୁଛି, ଆମ ଲୋକମାନେ ବିଦେଶ ଯାଉଛନ୍ତି, ବିଦେଶରୁ ଆସୁଛନ୍ତି, ନୂଆ ନୂଆ ବିଷୟ ଆସୁଛି, ଲୋକମାନେ ଗ୍ରହଣ କରୁଛନ୍ତି। ମହାପ୍ରଭୁ ସେଇଠି ଅଛନ୍ତି ଯେଉଁଟା ଅନାଦି ଅନନ୍ତ କାଳରୁ ହେଉଥିଲା। କିଛି ଆ ଭିତରେ କିଛି ବିଷୟ ଅଛି, କିଛି ବାର୍ତ୍ତା ଅଛି। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାଳିଆ ସାନ୍ତଙ୍କ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମଣେ ନମଇ ତାହାଙ୍କ ଚରଣେ ସମସ୍ତ ଶ୍ରୋତା ମଣ୍ଡଳୀଙ୍କ ଚରଣାରବିନ୍ଦରେ କୋଟି କୋଟି ଜୁହାର। ଆପଣମାନଙ୍କର ଜୀବନ ଆନନ୍ଦମୟ ହଉ, ସୁଖମୟ ହଉ। କାଳିଆ ସାନ୍ତ ଦୁଇ ବର୍ଷ ପର୍ଯ୍ୟନ୍ତ ରଥଯାତ୍ରାରେ ସେ ଆମ ସହିତ ନୀଳା କରି, କରୋନା ନୀଳା କରି ସେ ଦୂରେଇ ଦୂରେଇ ଯାଉଥିଲେ ମଧ୍ୟ ଚଳିତ ବର୍ଷ ମହାପ୍ରଭୁ ଆପଣମାନଙ୍କ ନିକଟକୁ ବିବିଧ ରୂପରେ ଆସି ସେ ବିରାଜମାନ କରୁଛନ୍ତି। ତାଙ୍କୁ ପ୍ରଣାମ କରି ତାଙ୍କର ରାସ୍ତାକୁ ଅନୁକରଣ କରି ଖାଲି ଦର୍ଶନ କଲେ ହେବନି, ଖାଲି ଦର୍ଶନ କଲେ ହେବନି, ତାଙ୍କୁ ଅନୁକରଣ କରିବାର ଅଛି। ତାଙ୍କର ନୀତି, ତାଙ୍କର ନିୟମ, ତାଙ୍କର ଚାଲି ଚଳଣି ପଦ୍ଧତି, ଖାଇବା ପିଇବା, ବସିବା ଶୋଇବା, ଏ ପ୍ରତ୍ୟେକ ବସ୍ତୁରେ ଆମ ପାଖକୁ ଗୋଟେ ଗୋଟିଏ ବାର୍ତ୍ତା ରହିଛି। ଆରେ ପିଲେ, ଯଥା ଦେହେ ତଥା ଦେବେ, ଯଥା ଦେବେ ତଥା ଦେହେ। ମନୁଷ୍ୟ କେତେବେଳେ ଗରମ ହେଉଛି ଆଜ୍ଞା, ମନୁଷ୍ୟ କ'ଣ କରୁଛି ନା ଏସି ଘରେ ଯାଇ ଶୋଉଛି। ଯେତେବେଳେ ଏସି ନଥିଲା, ବିଛଣା ଦ୍ୱାରା ନିଜକୁ ଶୀତଳ ଉପଚାର କରୁଛି, ଓଦା ଗାମୁଛା କାନ୍ଧରେ ପକାଉଛି। ଯେତେବେଳେ ଗରମ ହେଉଛି ଏହା କରୁଛି, ଯେତେବେଳେ ଶୀତ ହେଉଛି ଘୋଡ଼ି ହେଉଛି। ମହାପ୍ରଭୁ ମଧ୍ୟ ଠିକ୍ ଯେତେବେଳେ ଗରମ ହେଉଛି ଚନ୍ଦନ ଲାଗି ହେଉଛନ୍ତି, ପାଟ ବସ୍ତ୍ର ପିନ୍ଧିବେନି, ପୁରା ପୁରା ପିଓର ଚିଜ୍ କଟନ୍ ସୂତା ଲୁଗା ହିଁ ମହାପ୍ରଭୁ ବୈଶାଖ ଶୁକ୍ଳ ତୃତୀୟା ତିଥିଠାରୁ ଚତୁର୍ଥ ପୂର୍ଣ୍ଣିମା ପର୍ଯ୍ୟନ୍ତ ପାଟ ବସ୍ତ୍ର ଆଉ ପିନ୍ଧନ୍ତିନି। ଗରମ ହେବ, ପାଟ ଫାଟ ଗୁଡ଼ାକ ଟସର ଜିନିଷ ପିନ୍ଧିଲେ ଦେହକୁ ଗରମ ହେବ, ତେଣୁ ଏଗୁଡ଼ାକ ସେ ପିନ୍ଧନ୍ତିନି। ବୈରାଣୀ ପତନୀ ଏହା ପିନ୍ଧିକିରି ତାଙ୍କର କାର୍ଯ୍ୟ ତୁଡ଼ାନ୍ତି। ଆପଣ ଦେଖନ୍ତୁ ପ୍ରାତଃ ସମୟରୁ ଦ୍ୱାର ଖୋଲିବ, କେମିତି ଚରଣୀ ଦେଖନ୍ତୁ। ଚଳିଲା ପରେ ମହାପ୍ରଭୁଙ୍କର ପ୍ରଥମେ ମଙ୍ଗଳା ଆଳତୀ। ମଙ୍ଗଳା ଆଳତୀ ତିନି ପ୍ରକାର ଅନୁଷ୍ଠିତ। ଆମେ ତ ମନୁଷ୍ୟ, ଆମର ତ ଆଳତୀ ହେବାର ଆବଶ୍ୟକତା ନାହିଁ, କିନ୍ତୁ ପ୍ରାତଃ ସମୟରେ ଉଠି ଅଗ୍ନି ଦର୍ଶନ, ସୂର୍ଯ୍ୟ ଦର୍ଶନ। ଉଦୟ ବ୍ରହ୍ମଣଂ ରୂପଂ ମଧ୍ୟାହ୍ନ ତୁ ମହେଶ୍ୱରଂ ଅସ୍ତମାନେ ସ୍ୱୟଂ ବିଷ୍ଣୁ ତ୍ରିମୂର୍ତ୍ତିଶ୍ଚ ଦିବାକର। ପ୍ରତ୍ୟେକ ବ୍ୟକ୍ତି ପ୍ରାତଃ ସମୟରୁ, ସୂର୍ଯ୍ୟ ଉଦୟ ସମୟରୁ ଶଯ୍ୟାତ୍ୟାଗ କରି ସୂର୍ଯ୍ୟ ନମସ୍କାର କରିବା, ଏହା ହେଉଛି ପ୍ରତ୍ୟେକ ସନାତନ ଧର୍ମର ବ୍ୟକ୍ତିମାନଙ୍କର ଏହା ହେଉଛି ପରମ ପ୍ରଥମ ଦାୟିତ୍ୱ, କର୍ତ୍ତବ୍ୟ ଏବଂ ନୀତି। ମାନେ ଖାଲି ଖାଦ୍ୟରେ ସ୍ୱଦେଶୀ ନୁହଁ, ଚଳଣିରେ ବି। ଚଳଣୀ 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 ହିଁ ଖାଦ୍ୟକୁ ପ୍ରଲୋଭିତ କରିଥାଏ। ଆମେ ଯେପରି ଚଳିବା ଆମେ ସେପରି ଖାଦ୍ୟ ଖାଇବା। ଆପଣ ଲୁଗାପଟା ଏମିତି ପିନ୍ଧିକିରି ଆପଣ ହୋଟେଲରେ ଛିଡ଼ା ହେଇକିରି ମାଛ ମାଂସ ଖାଇପାରିବେନି, ଖାଇପାରିବେ ଖାଇପାରିବେନି ଆପଣ ଚିତା ଚୈତର କାଠି ଆପଣ ଖାଇପାରିବେ। ଆପଣ କୋଟ ବୁଟ୍ ସୁଟ୍ ପିନ୍ଧି ଯଦି ଆପଣ ଯିବେ ତ ତାକିରିକି ଆପଣ ଖାଇବେ। ତେଣୁ ନିଜର ଆଚରଣ, ଆଚାର ପ୍ରଭବ ଧର୍ମ, ଧର୍ମସ୍ୟ ପ୍ରଭୁରଚ୍ୟୁତ, ପ୍ରଥମେ ଆଚରଣ। ଏବଂ ମହାପ୍ରଭୁ ଯେତେବେଳେ ଉଠିଲେ ମଙ୍ଗଳା ଆଳତି ସରିଲା, ଦାନ୍ତ ଘଷିଲେ। ଆମେ ରାତି ଆମେ ସେତେବେଳେ ସବୁ ଦାନ୍ତ କାଠିରେ ଦାନ୍ତ ଘଷୁଥିଲେ, ଗାଁ ଗହଳି ପୁରୀ ସହରରେ ସମସ୍ତେ ସେତେବେଳେ କ'ଣ କେଉଁଥିରେ ଦାନ୍ତ ଘଷୁଥିଲେ? ଆପଣ ପିଲାବେଳେ କେଉଁଥିରେ ଦାନ୍ତ ଘଷୁଥିଲେ? ଦାନ୍ତ କାଠିରେ ଘଷୁଥିଲେ, କିଆ ଦାନ୍ତ କାଠି ହଉ, ସାହାଡ଼ା ଦାନ୍ତ କାଠି ହଉ, ଚାଉଳିଆ ଦାନ୍ତ କାଠି ହଉ, ଦାନ୍ତ ପେଷ୍ଟ ଫେଷ୍ଟ ସେତେବେଳେ କିଛି ନଥିଲା।
ତେଲ ଲୁଣ ଟିକେ ପକାଇ ଯଦି କ'ଣ ପାଠି ଦୁର୍ଗନ୍ଧ ହେଲା ତେଲ ଡାକ୍ତର କହିଥିବେ ବୈଦ୍ୟ କହିଥିବେ ତେଲ ଲୁଣ ପକାଇ ଟିକେ ଘଷି ଦିଅ କାହିଁକିନା ଦାନ୍ତ ମୂଳରୁ ପ୍ରାତଃ ସମୟରେ ସୂର୍ଯ୍ୟ ପୁରା ଅମ୍ଳ ନାଳ ବୋହିଥାଏ ଏବଂ ସେ ଅମ୍ଳ ନାଳ ଯଦି ସଫା ନ କରିବା ସମସ୍ତ ମୁଖ ଦନ୍ତ ରୋଗର ପ୍ରଥମ କାରଣ ସିଏ ତେଣୁ ମହାପ୍ରଭୁ ସିଏ ମଧ୍ୟ ବ୍ରଶ ୟୁଜ୍ କରନ୍ତି ଆପଣ ଯେ ଖାଲି କହିବେ ଯେ ଆମେ ଆଧୁନିକତାର ସ୍ପର୍ଶ ଶୀର୍ଷ ଦେଶରେ ଅଛୁ ତା ନୁହେଁ କାଳିଆ ଶାନ୍ତ ଦାନ୍ତ ଘଷନ୍ତି ମୁତୁରି ଗଛ ବୋଲି ଥିବ ଗୋଟେ ଗଛ ଅଛି ସେ ମୁତୁରି ଗଛର କାଠି ଏବଂ ସେ କାଠିକି ତାର ତୁଳିକି ବ୍ରଶ ମାରେ ପୁଲୁରି ମାରେ ଛେଚା ହେବ ପେଷ୍ଟ କ'ଣ ଦିଆହେବ ନା ଜାତି ଜାଇଫଳ କର୍ପୂର ଚନ୍ଦନ ତାହା ପେଷ୍ଟ ହେଇକିରି ଦିଆହେବ ମହାପ୍ରଭୁ ଦାନ୍ତ ଘଷିବେ କୁଳୁକୁଞ୍ଜିକା କରିବେ ସ୍ନାନ କରିବେ ଭୋଜନ କରିବେ ଭୋଜନ କୌଣସି ଜଗନ୍ନାଥ ମନ୍ଦିରକୁ ବିଦେଶରୁ ଉତ୍ପତ୍ତି ହୋଇଥିବା ବିଦେଶରୁ ସୃଷ୍ଟି ହୋଇଥିବା କୌଣସି ବସ୍ତୁ ଜଗନ୍ନାଥ ମନ୍ଦିରରେ ମହାପ୍ରଭୁଙ୍କ ପାଖରେ ନା ଅର୍ପଣ ହୁଏ ନା ଲାଗି ହୁଏ ନା ବସ୍ତ୍ର ଆକାରରେ ହଉ ନା ପୁଷ୍ପ ଆକାରରେ ହଉ ବା ଖାଦ୍ୟ ଆକାରରେ ହଉ ମାନେ ବାହାରୁ ଆସିଥିବା ଫୁଲ ବି ଲାଗେ ବାହାରୁ ମାନେ ଆପଣ ଦେଖନ୍ତୁ ମନ୍ଦାର ଫୁଲ ମହାପ୍ରଭୁ ଲାଗିହନ୍ତି କନିଅର ଫୁଲ ଲାଗିହନ୍ତି ଖାଦ୍ୟ ବିବିଧ ପ୍ରକାର ଖାଦ୍ୟ ଆଜିକାଲି ମିଳୁଛି ତେଣୁ ଯାହା ସ୍ୱଦେ ଯେମିତି ଟମାଟୋ ମହାପ୍ରଭୁ ଆମର କାରଣ ଟମାଟୋ ବିଲାତି ବାଇଗଣ ସି ବିଲାତୁରୁ ଆଇଛି ତେଣୁ ତା ଭୋଗ ହନ୍ତିନି ଆଳୁ ବି ଭୋଗ ଆଳୁ ମଧ୍ୟ ଭୋଗ ହନ୍ତିନି କୋବି ଭୋଗ ହନ୍ତିନି ଭେଣ୍ଡି ଭୋଗ ହନ୍ତିନି କ୍ୟାପ୍ସିକମ୍ ଭୋଗ ହନ୍ତିନି ଆ ପଛର କାରଣଟା କ'ଣ ଇଏ ପୁରା ସମ୍ପୂର୍ଣ୍ଣ ସ୍ୱଦେଶୀ ରହିବାର ଗୋଟେ ଆମର ପ୍ରତ୍ୟେକ ଯାହା ସର୍ପାମ ପିବନ୍ତି ପବନଂ ନଚ ଦୁର୍ବଳାସ୍ ସ୍କନ୍ଦେଇ ଫଳେଇ ମୁନିଜନାମ କ୍ଷେପୟନ୍ତି କାଳ ତେଣୁ ଯାହା ଭାରତୀୟ ସନାତନ ଧର୍ମର ଆମ ଜାତିର ଆମର ଦେଶର ଖାଦ୍ୟ ଯାହା ଯିଏ ଯେଉଁ ଜାତିର ଲୋକ ଯିଏ ଯେଉଁ ଦେଶର ଲୋକ ପ୍ରତ୍ୟେକ ଦେଶ ଜାତି କାଳ ଭେଦରେ ଖାଦ୍ୟର ପରିସୀମା ଅଛି ଖାଦ୍ୟର ପରିବର୍ତ୍ତନ ଅଛି ଜଣେ ପଞ୍ଜାବୀ ଲୋକର ଖାଦ୍ୟ ଜଣେ ଆନ୍ଧ୍ରପ୍ରଦେଶ ତେଲେଙ୍ଗା ଲୋକର ଖାଦ୍ୟ ଜଣେ ଗୁଜୁରାଟୀ ଲୋକର ଖାଦ୍ୟ ଜଣେ ଓଡ଼ିଆ ଲୋକର ଖାଦ୍ୟ ଭିତରେ ଖାଦ୍ୟର ପ୍ରଭେଦ ଅଛି ମହାପ୍ରଭୁଙ୍କ ଖାଦ୍ୟଟା ଓଡ଼ିଆ ସଂସ୍କୃତି ପରମ୍ପରା ଆଉ 100% ତେଣୁ ମୁଁ ପ୍ରଥମରୁ କହିଛି ମୁଁ ନୁହେଁ ଗୋଷ୍ଠୀର ନୁହେଁ ଭାରତର ଉତ୍କଳରେ ଅଛି ସତ ମୋର ଘର ନୀଳାଦ୍ରି କନ୍ଦର ନୀଳାଚଳ ନିବାସୀ ସିଏ ତେଣୁ ନୀଳାଚଳରେ ଯାହା ତାଙ୍କ ଘରେ ଯାହା ଅଛି ସିଏ ତାହା ହିଁ ଭୋଜନ କରନ୍ତି ସିଏ ବାହାର ଜିନିଷ କିଛି ଖାଆନ୍ତି ନାହିଁ ବାହାର ଦ୍ରବ୍ୟ କିଛି ଖାଆନ୍ତି ନାହିଁ ସିଏ ତାଙ୍କର ଚଳଣି ବଡ଼ ସ୍ୱତନ୍ତ୍ର ଅଟେ ପଖାଳ ଭାତ ଟିକେ ହେବ ସୁବାସ ପଖାଳ ମଧୁର ପଖାଳ ଘିଅ ପଖାଳ ତଭା ପଖାଳ ଚଢ଼େଇ ନେଦା ଖଜା ଲୁଣୁ ଖୁରୁମା ଯେଉଁଥିରେ ଲୁଣୁ ଖୁରୁମା ତା ଦେହରେ ହେଙ୍ଗୁ ଟିକେ ପଡ଼ିଥିବ ତା ଦେହରେ କଳା ଜେରା ଟିକେ ପଡ଼ିଥିବ ତାକୁ ଖାଇଲେ ଆପଣଙ୍କର ହଜମ କ୍ରିୟା ଠିକ୍ କାମ କରିବ ତେଣୁ ଯେଉଁ ସମୟରେ ଯାହା ଖାଦ୍ୟର ବିଚାରଧାରା ମହାପ୍ରଭୁଙ୍କର ସେ କୋଠ ଭୋଗ ଖିଆ କାହାର ମଧ୍ୟ ସମ୍ପତ୍ତି ସିଏ ଖାଆନ୍ତିନି ତାଙ୍କର ଯାହା ଘରର ସମ୍ପତ୍ତି କାହିଁକିନା କାହାଠୁ ମାଗି ଆଣିଲା ତେଣ ହାପୁଡ଼େ ମୁଁ ମାଗିକିରି କେତେ ଦିନ ଖାଇବୁ ବା ଯିଏ ଦେବ କେତେ ଦେବ ମୋର ଗୋଟେ ହାପୁଡ଼ାକୁ ଆଉ ଦ୍ୱିତୀୟ ହାପୁଡ଼ାକୁ ନଥିବ ତେଣୁ ମହାପ୍ରଭୁ ନିଜେ ବଡ଼ ପ୍ରଥମରୁ ହୁସିଆର କହିଲେ ଆରେ ଏ କଳିଯୁଗ ଇଏ ଏ କଳିଯୁଗରେ ଯଦି ଗୋଟିଏ କଦଳୀ ଗୋଟିଏ ନଡ଼ିଆ ଚଉଡ଼ା ଆଶା ମୋତେ ଭୋଗ କରିବ 100 ଲୋକଙ୍କୁ କହିବ 100 ଆପ୍ଲିକେସନ୍ ପକାଇବ ତେଣୁକରି ମହାପ୍ରଭୁ ନିଜେ କୋଠ ଭୋଗ ଖିଆ ଯାହା ତାଙ୍କର କୋଠରେ ତାଙ୍କର ନିଜର ଘରର ସମ୍ପତ୍ତି ଯାହା ସିଏ ଖାଆନ୍ତି ଆରେ ଯେମିତି ମାନେ ଆପଣ କହିଲେ ଯେ ଏବେ କରୋନାର ଯେଉଁ 2 ବର୍ଷ ବନ୍ଦ ପରେ ଠାକୁର ଏବେ ପୁରା ଭକ୍ତମାନଙ୍କ ସାଙ୍ଗରେ ଯିବେ କରୋନା ସମୟରେ ଗୋଟିଏ ବିଷୟ ପୁରା ସାରା ବିଶ୍ୱରେ ବିଷୟ ଆସିଲା ଯେ ଲୋକାଲି ଯାହା ଆଭେଲେବୁଲ୍ ଅଛି ସ୍ଥାନୀୟ ଅଞ୍ଚଳରେ ଯାହା ଆବଶ୍ୟକତା ଅଛି ସେଇ ସ୍ଥାନୀୟ ଅଞ୍ଚଳରୁ ଯେଉଁ ପୃଥିବୀର ଯେଉଁ ଅଞ୍ଚଳ ଲୋକ ନିଜର ଆବଶ୍ୟକତା ପୂରଣ କରିପାରିଲେ ତାଙ୍କୁ କୁହାଗଲା ସବୁଠୁ ସକ୍ସେସଫୁଲ୍ କିଛି ବିଦେଶରୁ ଏଠିକି ଆସିପାରିବନି ଯାତାୟାତ ବନ୍ଦ ହେଇଗଲା ଆପଣ ଦେଖନ୍ତୁ ଶ୍ରୀକ୍ଷେତ୍ର ବୋଲି ଆପଣ କହୁଛନ୍ତି ଆର ଭୌଗୋଳିକ ସ୍ଥିତିକି ଦେଖନ୍ତୁ ଆର ଭୌଗୋଳିକ ସ୍ଥିତିକି ଦେଖିଲେ ଏନେ କୋଠାବାଡ଼ି ହୋଟେଲ ଦ୍ୱାର ଘର ଦ୍ୱାର ସବୁ ହେଇଗଲା ନହେଲେ ସାଧାରଣ ଭାବରେ ଦେଖିଲେ ଗୋଟିଏ ପଟରେ ସମୁଦ୍ର ଗୋଟିଏ ପଟରେ ଜନବସତି ଜନବସତିରେ ଧାନ ନଡ଼ିଆ ହେଉଛି ଏହାର ଏ ଅଞ୍ଚଳର ମୁଖ୍ୟ ଅମଦାନୀ
ଆଉ ଗୋଟିଏ ପଟରେ ହେଉଛି ସମୁଦ୍ରଜାତ ମତ୍ସ୍ୟ। ଏଠି ଲୋକମାନଙ୍କର ମାଛ ହେଉଛି ମୁଖ୍ୟ ଆଧାର ଅଟେ। ଜେନେରାଲ ତେଲ ଲୁଣ ସଂସାର କରୁଥିବା ବ୍ୟକ୍ତିମାନଙ୍କର ଆପଣ କହିବେ କ'ଣ ମାଛ ଖାଇଲେ ଗୋଟେ ଲୋକ ଖରାପ ହେଇଯିବ, ତା ନୁହେଁ। ଏ ଜାତିର ଏ ଦେଶର ଜାତୀୟ ଖାଦ୍ୟ ସିଆ। ଆମର ଦିଅ ଦେବତାଙ୍କ ପାଖରେ ମାଛ ଭୋଗ ଲାଗେ। ଶରତକାଳୀନ ଦୁର୍ଗା ଉତ୍ସବ ସମୟରେ ଦୁର୍ଗା ପୀଠମାନଙ୍କରେ ମାଛ ଭୋଗ ଲାଗେ, ପିଆଜ ରସୁଣ ଭୋଗ ଲାଗେନି। ଗାଁ ଗାଁରେ ମନ୍ଦିରରେ ଗୋଟେ ପରମ୍ପରା ଅଛି, ଜନ୍ତାଳ ହବ, ଜନ୍ତାଳ ମାଛ ଭୋଗ ଲାଗେ। ମାଛ କାହିଁ ନାହିଁ, ମତ୍ସ୍ୟ ଦେଶ ଇଏ। ଆପଣ 200 ବର୍ଷ ଉପରକୁ ଗଲେ କ'ଣ ଥିଲା ଏଠି, କ'ଣ ଥିଲା ଏଠି? ଗୋଟିଏ ପଟେ ସମୁଦ୍ର, ଗୋଟିଏ ପଟେ ଏଠି ନଡ଼ିଆ ବ୍ରାହ୍ମଣ ଶାସନ, ପୁରୀ ସାତ ସାହି 42 କନ୍ଦି, ଏଠି କିଛି ନାହିଁ। ଦାନ ଧର୍ମ କରି ଲୋକ ଚଳୁଥିଲେ, ଖାଉଥିଲେ ନଡ଼ିଆ ଚାଉଳ। ଆପଣ ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିରରେ ଦେଖନ୍ତୁ, ନଡ଼ିଆ ଚାଉଳ ହେଉଛି ମୁଖ୍ୟ ସେଠି ଜିନିଷ, ବ୍ୟବହାରଯୁକ୍ତ ଜିନିଷ ହେଉଛି ନଡ଼ିଆରୁ ଏବଂ ଚାଉଳରୁ। ତାହାଠାରୁ ହିଁ ଅଧିକ ଜିନିଷ ଏଠି ଉତ୍ପାଦିତ ହୋଇ ମହାପ୍ରଭୁଙ୍କ ପାଖରେ ଭୋଗ ଲାଗେ। ତା ବୋଲି କହିବେ ମହାପ୍ରଭୁ ତ ଆମର ଏଠି ମତ୍ସ୍ୟ ଦେଶ, ଲୋକ କ'ଣ ମାଛ ଖାଆନ୍ତି? ନା, ଏଠି ମତ୍ସ୍ୟ ଭୋଗ ଲାଗେନି। ସବୁ ବିକଳ୍ପ ଚିନ୍ତାଧାରା କରାଯାଇଥାଏ ଏଠି। ଆପ ରୁଚି ଖାନା, ପର ରୁଚି ପହନ, ମୋତେ ଯାହା ଭଲ ଲାଗିଲା ମୁଁ ତାହା ଖାଇବି, କିନ୍ତୁ ମୋର ସୀମା ଭିତରେ ଖାଇବି, ମୁଁ ଅଭକ୍ଷ ଭକ୍ଷ କରିବିନି। ମୁଁ ଖାଇବି ବୋଲି ଅଭକ୍ଷ ଭକ୍ଷ କରିବି ତାହା ଠିକ ନୁହେଁ। ତେଣୁ ମହାପ୍ରଭୁଙ୍କର ଖାଦ୍ୟ ଯାହା ଆମର ସନାତନୀୟ ଗୋଷ୍ଠୀମାନେ ଆଚାର୍ଯ୍ୟ ଆଦିଗୁରୁ ଶଙ୍କରାଚାର୍ଯ୍ୟ ଯେତେବେଳେ ଏଠି ଆସି ମହାପ୍ରଭୁଙ୍କର ଏ ଭୋଗ ମଣ୍ଡପ ସ୍ଥାପନ କଲେ, ଭୋଗର ପ୍ରବନ୍ଧ କଲେ, କାହିଁକିନା ଜାଣିଛନ୍ତି ଏଠିକି ଲୋକ ଆସିବେ ଅନ୍ନମୟ ପ୍ରାଣ, ଲୋକ ମୁଠେ ଖାଇବାକୁ ପାଇବେ, ଲୋକ ନ ଖାଇଲେ ପ୍ରାଣ ରହିବ ନାହିଁ, ତେଣୁ ଅନ୍ନରେ ପ୍ରାଣ ଥାଏ। ଭୋଗ ମଣ୍ଡପ ସ୍ଥାପନ କଲେ ଏବଂ ବିବିଧ ପ୍ରକାର ଚୋଡ଼ଗଙ୍ଗ ଦେବଙ୍କ ସମୟରୁ ନିତେଇ ଧବଣୀ ହେଉଛନ୍ତି ଆର ପ୍ରଥମ ଦିଗ୍ଦର୍ଶକ। ବିବିଧ ଭାବରେ ସେ ଭୋଗର ବ୍ୟବସ୍ଥା ସବୁ କଲେ। ଖରାବେଳେ ନିତେଇ ଧବଣୀ ପିତେଇ ସୌତୁଣୀ, ନିତେଇ ଧବଣୀ ହେଉଛନ୍ତି ଆପଣ। ନିତେଇ ଧବଣୀଙ୍କର କଥା ଇତିହାସରେ ମଧ୍ୟ ମାଧଳା ପାଞ୍ଜରେ ମଧ୍ୟ ରହିଛନ୍ତି। ତାଙ୍କର କଥା ପ୍ରସଙ୍ଗ ଆମକୁ ଲୋକ ସମାଜରେ ପ୍ରଚଳନ ଆସିପାରୁନାହିଁ। ଆଜି ଜଗନ୍ନାଥ ମନ୍ଦିରରେ ଯାହା ନୀତି କାନ୍ତି ସେବା ପୂଜା ପର୍ବପର୍ବାଣି ଉତ୍ସବ ଯାହା ବି ଦେଖୁଛନ୍ତି, ଏହା ଅନନ୍ତ ବର୍ମ ଚୋଡ଼ଗଙ୍ଗ ଦେବଙ୍କ ସଂଘ ଠାରୁ ହିଁ। ଏହାର ସାତ ସାଇ 42 କନ୍ଦି ଜେଗା ଆଖଡ଼ା କୋଟ ଏ ଯାହା ସବୁ ସୃଷ୍ଟି ହେଇଛି ଅନନ୍ତ ବର୍ମ ଚୋଡ଼ଗଙ୍ଗ ଦେବଙ୍କ ସମୟରୁ ହିଁ ଏହାର ବିଚାରଧାରା ଉଚ୍ଚସ୍ତରକୁ ଆସିଛି, ବହୁ ପରିବର୍ତ୍ତନ। ଏବଂ ନିତେଇ ତତ୍କାଳୀନ ନିତେଇ ଧବଣୀ ଯାହାଙ୍କର ଗୋଟେ ହାଡ଼ଗୋଡ଼ିଆ ସାହି, ମାର୍କଣ୍ଡସ୍ୱର ସାହି ହାଡ଼ଗୋଡ଼ିଆ ସାହି, ତାଙ୍କର ସେଠି ଗୋଟିଏ ମନ୍ଦିର ଅଛି ଯେ ଶଶୁ କୁଟିକିରି ଧାନ ଉତ୍ପାଦନ କରୁଥିଲେ। ସେ ଏପରି ସାଧିକା ଥିଲେ ଏବଂ ନିତେଇ ଧବଣୀ ତାଙ୍କର ଠାରୁ ଦିଗ୍ଦର୍ଶନ ପାଇ ମହାପ୍ରଭୁ ଏଠି ତାଙ୍କରି ଦିଗ୍ଦର୍ଶନରେ। ତାପରେ ଅନେକ ଇତିହାସ ଆସିଛି, ଅନେକ ଆଚାର୍ଯ୍ୟ ଆସିଛନ୍ତି, ଶଙ୍କରାଚାର୍ଯ୍ୟ ଆସିଛନ୍ତି, ରାମାନୁଜାଚାର୍ଯ୍ୟ ଆସିଛନ୍ତି, ନିମ୍ବକାଚାର୍ଯ୍ୟ ଆସିଛନ୍ତି, ବଲ୍ଲଭାଚାର୍ଯ୍ୟ ଆସିଛନ୍ତି, ଚୈତନ୍ୟ ମହାପ୍ରଭୁ ଆସିଛନ୍ତି, ଅନେକ ଆଚାର୍ଯ୍ୟ ଆସିଥିଲେ ମଧ୍ୟ ଆପଣ ଗୋଟେ ଜିନିଷ ନଜର କରିବେ, ମୌଳିକ ଚିନ୍ତାଧାରା ସେବା ପୂଜା ଖାଦ୍ୟ ପ୍ରଣାଳୀରେ କୌଣସି ପରିବର୍ତ୍ତନ କେହି କରିପାରିନାହାନ୍ତି, କୌଣସି ହସ୍ତକ୍ଷେପ ମଧ୍ୟ କେହି କରିନାହାନ୍ତି। ତେଣୁ ମହାପ୍ରଭୁଙ୍କର ବଗଡ଼ା ଚାଉଳ ସେ ଖାଆନ୍ତି। ବଗଡ଼ା ଚାଉଳ ଆପଣ ଦେଖିଛନ୍ତି, ବଗଡ଼ା ଚାଉଳ, ବଗଡ଼ା ଚାଉଳ ଧାନ ଧାନ ସେ ବଗଡ଼ା ଚାଉଳ ଢିଙ୍କିରେ କୁଟା ହେବ, ଧାନ କୁଟି ସାଇ ଥିଲା, ଅଛି ମଧ୍ୟ ଧାନ କୁଟି, ଆଉ ଧାନରେ କୁଟା ହେଉନି ଚାଉଳ, ଯାହା ମିଳୁଛି ତାହା ଖାଉଛନ୍ତି। ସେ ବଗଡ଼ା ଚାଉଳ ମଙ୍ଗେଇ ଦାସ ଥାଆନ୍ତି ଦୈତାପତି, ଯେତେବେଳେ ଗୁଣ୍ଡିଚା ଘରେ ମହାପ୍ରଭୁ ନବଦିନାତ୍ମିକ ଯାତ୍ରା କରନ୍ତି, ପୁରୁଣା ସେବକ ଗଙ୍ଗେଇ ଦାସ ମହାପାତ୍ରେ, ବହୁତ ବୟଷ୍ଠ ଲୋକ, ପରମ ବୈଷ୍ଣବ, ସିଏ ଗୋଟେ କରିଥିବେ ବଢ଼ିଆ ବଗଡ଼ା ଅନ୍ନ ଡାଲମା। ସେ ଅନ୍ନ ଖାଇଲେ ଘିଅ ପକାଇକିରି ହାତରେ ରଙ୍ଗ ଲାଗିଯିବ, ନାଲି ହେଇଯିବ ହାତ। ମହାପ୍ରଭୁ ଦୈନିକ ବଗଡ଼ା ଚାଉଳ ଖାଇବେ, ଖାଦ୍ୟ ଖାଇଲେ ହିଁ ତାର ଶରୀର ତାଙ୍କର ମନ ଉପରେ ପ୍ରଭାବ ପଡ଼ିଲା। ତେଣୁ ମହାପ୍ରଭୁଙ୍କର ମନ୍ଦିରରେ କୌଣସି ବିଦେଶୀ ରସଗୋଲାକୁ ନେଇକିରି ଯେମିତି ଗୋଟେ ବିବାଦ ଘଟିଲା, ଆପଣ କହିବେ ସେ ବେଙ୍ଗଲୀ କ'ଣ? ଆମର ଓଡ଼ିଆ ଯେତେ ପିଠାପଣା ମଧ୍ୟ, ଆରିସା ହଉ, ସାତପୁରୀ ହଉ, ଖଜା ହଉ, ମଗଜନଡ଼ୁ ହଉ, ଜଗନ୍ନାଥ ବଲୁ ହଉ, ମାଣ୍ଡୁଅ ହଉ, ଯେତେ ଡୁଣୁଖୁରୁମା ହଉ, କେଳି ହଉ, ନଡ଼ିଆ କେଳି ହଉ, ଖାସ୍ତାପୁରୀ ହଉ, ଯେତେ ପ୍ରକାର ସବୁ ଜଳଖିଆ ଭୋଗ ଲାଗେ ମହାପ୍ରଭୁଙ୍କ ପାଖରେ, ପିଠା, ବିରି ପିଠା, କାନ୍ତି, ହଂସ କେଳି, ଯେତେ ପ୍ରକାର ସବୁ ଭୋଗ ଲାଗେ, ସବୁଗୁଡ଼ିକ ଉତ୍କଳୀୟ ପଦ୍ଧତିରେ, ଉତ୍କଳୀର ପୁରପଲ୍ଲୀରେ, ଯେଉଁମରି ଗାଁ ଗହଳିରେ ମାଆ ମାନେ
ପୋଡ଼ପିଠା ମହାପ୍ରଭୁଙ୍କର ଗୋଟିଏ ଅତି ପ୍ରିୟ ପିଠା ଅଟେ, ଯାହାକି ଆମର ରଜ ସଂକ୍ରାନ୍ତି ଇତ୍ୟାଦିରେ ଘରେ ଘରେ ପୋଡ଼ପିଠା ଯଦି ନ ହୋଇଛି, ରଜ ସଂକ୍ରାନ୍ତିର ସାକ୍ଷୀ ହେଉଛି ପୋଡ଼ପିଠା। ତେଣୁ ଯାହା ଉତ୍କଳୀୟ ସଂସ୍କୃତିର ଖାଦ୍ୟ ପ୍ରେରଣା, ଜାନି ଯାତ୍ରା, ପର୍ବ ପର୍ବାଣୀ, ଉତ୍ସବ ସବୁ ଜଗନ୍ନାଥଙ୍କ ଠାରୁ ହିଁ ଆମେ ଶିଖିଛେ ଏବଂ ତାଙ୍କୁ ହିଁ ଅନୁକରଣ କରି ଆମେ ଯାତ୍ରା କରୁ। ଯେଉଁ ଯେଉଁ ରସଗୋଲାକୁ ମହାପ୍ରଭୁ ଶ୍ରୀଜଗନ୍ନାଥ ମହାଲକ୍ଷ୍ମୀଙ୍କର ମାନଭଞ୍ଜନ ପାଇଁ ଦେଇ ଆସୁଛନ୍ତି, ସେଇଟା ଓଡ଼ିଆ କିଏ ଖାଉ? ଆରମ୍ଭ ତ ଓଡ଼ିଶାରୁ। ଆପଣ ସନ୍ଦେଶ ଦେଇପାରିଥାନ୍ତେ, ଆପଣ ଦେଖିବେ ସନ୍ଦେଶ ଭୋଗ ହେବ ମହାପ୍ରଭୁଙ୍କୁ, ଆପଣ ନିଷ୍ଠାର ସହିତ ଛେନା ଜିନିଷ ସନ୍ଦେଶ କରିକି ଆଣିବେ, ଦିଅଙ୍କୁ ଭୋଗ ହେବ, ଭୋଗ ହେବ, ଖୁଆପେଡ଼ା ଭୋଗ ହେବ, ସନ୍ଦେଶ ଭୋଗ ହେବ। ତେଣୁ ଯାହା ଆମର ମୋ ଘରେ, ମୁଁ ପ୍ରଥମରୁ କହିଛି, ମାଗି ଆଣିଲା ତୁଣ ହାପୁଡ଼େ, ମହାପ୍ରଭୁ ଆମକୁ କହିଛନ୍ତି ଶାଗ ଭାତ ଡାଲି ତେଲ ଯାହା ପ୍ରଭୁ ମୋତେ ଦେଇଛନ୍ତି, ଅସନ୍ତୁଷ୍ଟା ଦୁଜା ଅନଷ୍ଟା, ଯାହା ମହାପ୍ରଭୁ ମୋତେ ଦେଇଛନ୍ତି ଭାତ ଡାଲି ଲୁଣ ଶାଗ ତାହା ହିଁ ମୋର ଅମୃତ। ଇଏ ଗୋଟେ ଖାଦ୍ୟ ପ୍ରସଙ୍ଗ ଗଲା। ମହାପ୍ରଭୁ ତ ମାନେ ବେଶ ପରିବର୍ତ୍ତନ କରିବା ପାଇଁ ବହୁତ ପସନ୍ଦ କରନ୍ତି, ସେ ବଡ଼ ରସିକ ଠାକୁର, ସେ ଦିନକୁ ପାଞ୍ଚ ଥର ବେଶ ହଅନ୍ତି, ଦିନେ ଅଧେ ନୁହେଁ। ଆମେ ଥରେ ସାର୍ଟ ପ୍ୟାଣ୍ଟ ପିନ୍ଧିଲେ ତା ବାସି ଦିନ ଆଉ ଗୋଟେ ସାର୍ଟ ପ୍ୟାଣ୍ଟ ପିନ୍ଧୁଛେ, ବଡ଼ ହୋଇକିରି ବଡ଼ ବାବୁ ହେଲେ ଗୋଟେ ସାର୍ଟ ପ୍ୟାଣ୍ଟ ଯଦି ଦିନରେ ପିନ୍ଧିଛେ ରାତିରେ ଆଉ ଗୋଟେ ପରିବର୍ତ୍ତନ କରିଦେବା, କାଳିଆ ସାନ୍ତ ଆମର ସକାଳୁ ଗାଧୋଇ ସବୁ ସବୁ ଯାକ ସ୍ଥାନୀୟ ଅଞ୍ଚଳରୁ ଓଡ଼ିଶାରୁ ସବୁ ସବୁ ଓଡ଼ିଶାର ପୁରପଲ୍ଲୀର ତନ୍ତୁରୁ ହିଁ ଏଠି ପାଠରା ସାହି ଅଛି, ପାଠରା ମଠ ଅଛି, ପାଠରା ମାନେ ଅଛନ୍ତି, ପାଠ ବୁଣନ୍ତି, ମହାପ୍ରଭୁ ସକାଳୁ ତଡ଼ପ ଲାଗିହନ୍ତି, ଯେଉଁ ଗାମୁଛା ପିନ୍ଧନ୍ତି ସେ ଗାମୁଛାକୁ ତଡ଼ପ କୁହାଯାଏ, ମହାପ୍ରଭୁ ଗାନ୍ଧରେ ପକାଇବେ, ଗାଧୁଆ ପାଧୁଆ ସରିବ, ତାପରେ ଗୋଟିଏ ଏବେ ପ୍ରଥମ ବେଶ ତଡ଼ପ ଲାଗି ବେଶ, ସକାଳ ଧୂପ ବେଶ, ଦୀପ ମଧ୍ୟାହ୍ନ ଧୂପ ବେଶ, ସନ୍ଧ୍ୟା ଧୂପ ବେଶ, ବଡ଼ ଶୃଙ୍ଗାର ବେଶ, ଏତକ ବେଶ ବାଦ ଆଜି କେତେବେଳେ ବାମନ ହେଲେଣି, କେତେବେଳେ କୃଷ୍ଣ ହେଲେଣି, କେତେବେଳେ ନୃସିଂହ ହେଲେଣି, କେତେବେଳେ ରାମ ହେଲେଣି, ବିବିଧ ଅନେକ ରୂପ ରୂପାୟ ବିଷ୍ଣବେ ପ୍ରଭ ବିଷ୍ଣବେ, ସେ ଅନେକ ରୂପ ଧାରଣ କରି ଅନେକ ମନୁଷ୍ୟକୁ, ସମସ୍ତ ମନୁଷ୍ୟକୁ ସେ ଆନନ୍ଦ ଦେଉଛନ୍ତି, କହୁଛନ୍ତି ଅସନ୍ତୁଷ୍ଟା ଦୁଜା ନଷ୍ଟା, ଯାହା ଦେଉଛି ଅଳ୍ପରେ ସନ୍ତୁଷ୍ଟି ହ, ନିଜର ଘରରେ ଭାତ ଲୁଣ ଅଛି ତାକୁ ହିଁ ଅମୃତ ବୋଲି ଖା, ପର ଧନକୁ ଆଶା କରନା, ପର କିଏ ଦେବ ଆଜି ଦେବେ କାଲିକି ଦେବନି, ତେଣୁ ମହାପ୍ରଭୁ ମୋ ଘରର ବିହନ ସେଇ ଚାଉଳ ନଡ଼ିଆ ଡାଲି ଭାତ ଯାହା କଖାରୁ କନ୍ଦମୂଳ ଅଦା ଲଙ୍କା ଖାଆନ୍ତିନି, ଲଙ୍କା ମରିଚ ଯେଉଁ ଆମେ ଖାଉଛେ ଲଙ୍କା ଖାଆନ୍ତିନି ମହାପ୍ରଭୁ, ଅଦା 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 ଗୋଲମରିଚ ଅଳେଇଚ ଗୁଜୁରାତି ଖାଆନ୍ତିନି, କଳା ଅଳେଇଚ ଖାଇବେ, କଳା ଅଳେଇଚ କିଲୋ 1800-1900 ହେଲାଣି। ମହାପ୍ରଭୁ କାଜୁ ଖାଆନ୍ତିନି, ଖିସିମିସି ଖାଆନ୍ତି, ପିସ୍ତା ବାଦାମ ଖାଆନ୍ତି, ସବୁ ପାଠ କପୁରା କଦଳୀ ଖାଆନ୍ତି, ସେ ଭଲ ଜିନିଷ ଖାଆନ୍ତି, ପଖାଳ ଭାତରେ ଘିଅ ଗୋଳେଇ ଖାଆନ୍ତି, କଥାରେ ଅଛି ପଖାଳ ଭାତରେ ଘି ତୋ ବୋପା ଖାଇଥିଲା କି, ଆରେ ଓଡ଼ିଆ ପିଲା ପଖାଳ ଭାତରେ ଘିଅ ଗୋଳେଇକିରି ଖାଇବା ତାର ପ୍ରଭୁଙ୍କୁ ଦିଏ ନିଜେ ଖାଏ, ରାତିରେ ଶୋଇଲା ବେଳକୁ ଗୋଟେ ଘିଅ ଓଳି ତାଙ୍କ ପାଖରେ ଥୁଆ ହେବ, ସନ୍ଧ ଉପରେ ପଖାଳ ଭାତଟେ ଗୋଟେ ଘିଅ ଓଳି, କିଏ ଖାଇବ ହଜମ କରିପାରିବ? ଚାମୁଚେ ଘିଅ ଖାଇଲେ କହୁଛନ୍ତି ଆମର ଡାଇବେଟିସ୍ ବାହାରି ପଡ଼ିବ, ଆମର ବ୍ଲଡ଼ ପ୍ରେସର ବାହାରି ପଡ଼ିବ, ଝାଡ଼ା ହେଇଯିବ, ବାନ୍ତି ହେଇଯିବ, ଓଳିଏ ଘିଅ ଖାଇଲେ ନିଦ୍ର, ପଖାଳ ରାତିରେ ବଢ଼ିଆ କରି କାଞ୍ଜି କଦଳୀ ଭଜା ପଖାଳ ଖାଅ, ନିଦ୍ର ହେବନି ବୋଲି ପଖାଳ ଖାଇଲେ ସିନା ନିଦ ହେବ, ତମେ ତ ପଖାଳ ଓଡ଼ିଆର ଜାତୀୟ ଖାଦ୍ୟ ହେଉଛି ପଖାଳ, ଯେମିତି ପଞ୍ଜାବୀ ଖାଦ୍ୟ ସିଏ ଯଦି ରୁଟି ନ ଖାଇବେ ତାଙ୍କର ମଞ୍ଜ ଡାଣ ହେବ, ଆମେ ଯଦି ପଖାଳ ନ ଖାଏ ଆମର ପରା ଗୋଟେ ଚଳଣି ଅଛି, ଝିଅ ଯେତେବେଳେ ବାହାଘରକୁ ବାହା ହେବା ସ୍ଥିର ହେଲା ତାକୁ ତୋରାଣି ପିଇବାକୁ ଡକାଯାଏ, ପଖାଳ ଖାଇକିରି ପଖାଳ ଶୁଖୁଆ ଭଜା ଖାଇକିରି ଗଲେ ଝିଅ ବାହା ହେବ ଅନ୍ୟ ଆଡ଼େ, ଯେତେବେଳେ ପୁଅଟିଏ ବ୍ରତ ହେଉଛି ତାକୁ ତୋରାଣି ପିଇବାକୁ ଡକାଯାଏ, ଶୁଖୁଆ ଖାଇବାକୁ ଡକାଯାଏ, କାରଣ ବ୍ରତ ହେଲା ପରେ ଆଉ ସେ ଶୁଖୁଆ ଖାଇପାରିବନି, ତେଣୁ ତୋରାଣି ଆଉଛି କାହିଁକିନା କେତେ କ୍ଷୀର ଖାଇବାକୁ ଦେ, ଯେତେବେଳେ ପିଲାଟା ବାହା ହେବ ତାକୁ ଆଜିକାଲି ଯେମିତି ତୋରାଣି ଖାଇବାକୁ ଯାକୁ ଡାକୁଛେ, ହୋଟେଲ୍ମାନଙ୍କରୁ ବିବିଧ ପ୍ରକାର ଦ୍ରବ୍ୟ ଆଣି ଇଏ ସିଏ ନାଲି ଦେଳି ହଳଦିଆ କଳା ବାଇଗିଡ଼ି କରି ଥୋଇ ଖାଇକିରି ତାପରେ ରୋଗ କିଣୁଛେ, ଠିକ୍ ସେହିପରି ମହାପ୍ରଭୁ ଆମକୁ କହିଛନ୍ତି ବାବା ଘରକୁ ଅତିଥି ଡାକିଛୁ, ପଖାଳ ଭାତ ତୋରାଣି ଯାହା ଅଛି ମୋ ପାଖରେ ଯାହା ଅଛି ଦେଉଳ କୁଆ ଅନ୍ନ ଡାଲି ଡାଲମା ବେସର ଶାଗ ଖଟା ଖାଇଲେ ଦେହ ଅମୃତମୟ ହେବ, ଭାବନା ଅମୃତମୟ ହେବ, ଶରୀର ଅମୃତମୟ ହେବ, ରୋଗ ବ୍ୟାଧି ଗୁଡ଼ାକ ଦୂରଭୂତ ହେବ, ଆଗ ଏଗୁଡ଼ାକ ଖାଇବୁ ନାନାଦି ରୋଗରେ ପଡ଼ିବୁ, ଏ କଳି ଯୁଗେ ଯେତେ ପ୍ରାଣୀ ଅଳ୍ପାୟୁ ଆଳସ୍ୟ ସେ ପୁଣି ନାନାଦି ରୋଗରେ ପୀଡ଼ିତ କାହୁଁ ଜାଣିବ ଶାସ୍ତ୍ର ତତ୍ଵ। ମାନେ ଆଉ ଗୋଟେ ପ୍ରସଙ୍ଗ, ମାନେ ଠିକ୍ ଅଛି, ମାନେ ଭଗବାନ ଏଇ ଜାଗାରେ ଯାହା ଅମଳ ହେଲା ବିଲରୁ ତାକୁ ପ୍ରସାଦରେ ଲାଗିଲା, ଏଇଠିକାର ପୋଷାକ ତିଆରି ହେଲା, ମହାପ୍ରଭୁଙ୍କ ମନ୍ଦିର ଭିତରକୁ କିନ୍ତୁ
କେବଳ ଭାରତୀୟ ବଂଶୋଦ୍ଭବ ହିନ୍ଦୁମାନେ ହିଁ ପ୍ରବେଶ କରିପାରିବେ? ଇଏ ବଡ଼ ଜଟିଳ ପ୍ରଶ୍ନ ଆଜ୍ଞା ଆପଣ ପଚାରୁଛନ୍ତି। ବିଦେଶୀ ହିନ୍ଦୁ ଆ ଭିତରକୁ ପ୍ରବେଶକୁ ମନା ଅଛି, ଆ ପଛରେ କାରଣ କ'ଣ? ଶୁଣ, ଏହା ଗୋଟିଏ ସାମାଜିକ କାରଣ ଅଟେ। ଆପଣ ଧର୍ମକୁ, ଆମର ଚିନ୍ତନଧାରାକୁ, ସନାତନ ଧର୍ମ ଗୋଟିଏ ହେଉଛି ଶାସ୍ତ୍ର ଅନୁମୋଦିତ, ଗୋଟିଏ ହେଉଛି ସାମାଜିକ ଅନୁମୋଦିତ। ସାମାଜିକ ଅନୁମୋଦିତ ବିଚାରକୁ ଆପଣ ଏଡ଼େଇ ପାରିବେନି କି ଆଧ୍ୟାତ୍ମିକ ବିଚାରଧାରାକୁ ମଧ୍ୟ ଏଡ଼େଇ ପାରିବେନି। ଯେତେବେଳେ ଏଠି ମନ୍ଦିର ଥିଲା, ମେଘନାଦ ପାଚେରୀ ନଥିଲା, ଭୋଗମଣ୍ଡପ ନଥିଲା, କେବଳ ମନ୍ଦିର ଏବଂ ମୁଖଶାଳା ଥିଲା, ଏ ନୀଳାଦ୍ରି ପର୍ବତର ଏଇ ପାଦଦେଶରେ ଲୋକ ଠିଆ ହୋଇକରି ମଧ୍ୟ ମହାପ୍ରଭୁଙ୍କୁ ଦର୍ଶନ କରୁଥିଲେ କି ନାହିଁ? କରୁଥିଲେ କି ନାହିଁ? ନା କରୁନଥିଲେ। ସେତେବେଳେ କେବଳ ହିନ୍ଦୁମାନେ ଦର୍ଶନ କରୁଥିଲେ, ସେତେବେଳେ ଦାସିଆ ବାଉରି ଦର୍ଶନ କରୁଥିଲା, ସେତେବେଳେ ସାଲବେଗ ଦର୍ଶନ କରୁଥିଲେ, ସେତେବେଳେ ଯବନମାନେ ଦର୍ଶନ କରୁଥିଲେ, ଅଙ୍ଗ୍ରେଜୀମାନେ ଦର୍ଶନ କରୁଥିଲେ। ଏଠି ଯିଏ ଛିଡ଼ା ହେବ ଅଗଣିତ ଅଚର୍ମ ଚକ୍ଷୁରେ ସେ ଅପୂର୍ବ ନେତ୍ରଧାରୀଙ୍କୁ ଲୋକ ଦର୍ଶନ କରୁଥିଲେ, ଦର୍ଶନ ଦେଉଥିଲେ। ଯେତେବେଳେ ବିଭିନ୍ନ ସମୟରେ ସାମାଜିକ ବ୍ୟାଧିମାନ ଆସି ପହଞ୍ଚିଲା, ମୋଗଲମାନେ ଆକ୍ରମଣ କଲେ, ବିବିଧ ଶତ୍ରୁମାନେ ଧର୍ମ ପରିବାରଯୋଗମାନେ ଆସି ଏଠି ତାଙ୍କର ଧର୍ମର ପ୍ରଭାବ ପକାଇଲେ, ତେଣୁ ସମାଜକୁ ତାକୁ ରକ୍ଷା କରିବା ପାଇଁ, ଶ୍ରୀମନ୍ଦିରକୁ ରକ୍ଷା କରିବା ପାଇଁ ପାଚେରୀ ସୃଷ୍ଟି ହେଲା। ମେଘନାଥ ପାଚେରୀ, କୁର୍ମବେଢ଼ା, ଏସବୁ ସୃଷ୍ଟି ହୋଇକରି ପ୍ରତିବୋଧଙ୍କ ସୃଷ୍ଟି ହେଲା। ଗୋଟିଏ କଥା ହେଉଛି, ବିଦେଶୀମାନେ କାହିଁକି ଯିବେନି ଯେଉଁ ପ୍ରଶ୍ନ, ଏ ପ୍ରଶ୍ନର ଉତ୍ତର ବଡ଼ ଜଟିଳ ଏବଂ ଏହାକୁ ଆଲୋଚନା କରିବା ଇଏ ସଂକ୍ଷିପ୍ତ ଆଲୋଚନା ବିଷୟବସ୍ତୁ ନୁହେଁ, ଏହା ଏକ ରାଜନୈତିକ ଦୃଷ୍ଟିକୋଣ ଗଲାଣି। ପ୍ରଥମେ ଆଗ ଯେଉଁମାନେ ବିଦେଶୀଗତ ଲୋକମାନେ ଏଠୁ ଯିବେ, ସେମାନେ ଆଗ ପ୍ରଥମେ କହନ୍ତୁ ଆମେ ହିନ୍ଦୁ ବୋଲି, ବୈଷ୍ଣବ କହିଲେ ହେବନି। ବାର ଜାତି ତେର ଗଲା, ବୈଷ୍ଣବ ହେଲେ ସବୁ ସହିଲା, ଏହା କଥା ଅଛି, ଲୋକ କଥା ଅଛି, ଏ ମୋ କଥା ନୁହେଁ। ଆମ ଘରର ଗୋଟେ ନୀତି ଅଛି, ଆଜି ଲଣ୍ଡନରେ ତାଙ୍କ ପୋପଙ୍କର ଯେଉଁ ଆପଣଙ୍କର ଖ୍ରୀଷ୍ଟ ଧର୍ମର ମୁଖ୍ୟ ଆଶ୍ରମ ଅଛି, ଆପଣ ସେଠିକି ଯାଇପାରିବେ? କୌଣସି ହିନ୍ଦୁ ସନାତନୀ ଧର୍ମୀ ଲୋକ ଆଜି ଶଙ୍କରାଚାର୍ଯ୍ୟଙ୍କୁ ତା ଭିତରକୁ ଛାଡ଼ିବେ? ଛାଡ଼ିବେ କି ମୁଁ ଜାଣିନି, ଛାଡ଼ିବେ, ଛାଡ଼ୁଛନ୍ତି? କୌଣସି ହିନ୍ଦୁ ଯାଇକରି ପୋପଙ୍କର ମୁଖ୍ୟ ଯେଉଁ ଧର୍ମପୀଠ ସେଠି ପୂଜା ଉପାସନା କରିପାରିବେ? ଆମେ କାହାକୁ ମନା କରିନୁ। ଆଜି ସ୍ନାନ ପୂର୍ଣ୍ଣିମା ହବ, ମହାପ୍ରଭୁ ଆସି ଦାଣ୍ଡରେ ବସିବେ, ଏଠି ଶ୍ରୋତାଙ୍ଗମାନେ ଆସି କୀର୍ତ୍ତନ କରୁଛନ୍ତି, କୌଣସି ହିନ୍ଦୁ କେବେ ତାକୁ ବିରୋଧ କରିଛନ୍ତି? ମୋ ଘରକୁ କିଏ ଯିବ, କିଏ ନ ଆସିବ, ଆପଣ ଘରଟିଏ କରିଛନ୍ତି, ଘର ଭିତରେ କିଏ କେଉଁଠିକି ଯିବ, ଆପଣଙ୍କ ବେଡ୍ରୁମ୍ କ'ଣ ସମସ୍ତଙ୍କୁ ଆପଣ ଆଲାଉ କରିଦେବେ? ମୋ ଘରର ନୀତି ଅଛି, ମୋ ଘରର ନୀତି ଅଛି, ମୋ ଦାଣ୍ଡୁଆରେ ଚପଲ ରହିବ, ଆପଣ ମୋ ଚପଲଟା ପିନ୍ଧି, ଆପଣ ରାଷ୍ଟ୍ରପତି ହୁଅନ୍ତୁ, ମୋ ଚପଲଟା ପିନ୍ଧି କ'ଣ ମୋ ଘରକୁ ଆସିବ, ଦିଅ ଘରକୁ ଆସିବେ ନା? ତେଣୁ ଆମର ନୀତି ଅଛି, ବିଧାନ ଅଛି, ତେଣୁ ଆମର ଏଠି ଜଣେ କେମିତି ସଂସ୍କାର ଦେଖନ୍ତୁ, ଏଠି ସ୍ୱଦେଶୀଙ୍କ କଥା କ'ଣ କହୁଛନ୍ତି, ବିଦେଶୀଙ୍କ କଥା? ଯଦି ଜଣେ ସେବକ ହୋଇଥିବ, ଜଣେ ବ୍ରାହ୍ମଣ ହୋଇଥିବ, ମହାପ୍ରଭୁଙ୍କର ପୂଜା ବସିଛି, ସେ ସମୟରେ ଯଦି ମହାପ୍ରଭୁଙ୍କୁ ମୁଁ ଛୁଇଁଦେଲି, ସେ ସେବକ ହୋଇଥାଉ, ସେ ବ୍ରାହ୍ମଣ ହୋଇଥାଉ, ସେ ରଜା ହୋଇଥାଉ, ସେ ଶଙ୍କରାଚାର୍ଯ୍ୟ ହୋଇଥାନ୍ତୁ, ଯଦି ଛୁଇଁଦେଲା, ସ୍ପର୍ଶ କରିଦେଲା ମହାପ୍ରଭୁଙ୍କୁ, ମହାପ୍ରଭୁଙ୍କର ମହାସ୍ନାନ ହୋଇଥାଏ। ଯଦି ଭୋଗ ବସିଥିବ, ସମସ୍ତ ଭୋଗ ସେହି ସମୟରେ ସେପରି ପରିସ୍ଥିତିରେ ପୋତା ହୁଏ ଉପବନରେ। ଏଠି ବିଦେଶୀ ଅଣବିଦେଶୀ କିଛି ନାହିଁ। ମୋର ଗୋଟିଏ କଥା ପ୍ରଶ୍ନ ଆପଣଙ୍କ ଗଣମାଧ୍ୟମରେ, ଯେଉଁମାନେ କହୁଛନ୍ତି ଶ୍ରୋତାଙ୍ଗୀମାନେ ଧର୍ମ, ସେମାନଙ୍କୁ ପଚାରିବା, ଆପଣ କିଏ ନା? ଆମେ ବୈଷ୍ଣବ। କ'ଣ ବୈଷ୍ଣବ? ବାର ଜାତି ତେର ଗଲା, ବୈଷ୍ଣବ ହେଲେ ସବୁ ସହିଲା? ସେମାନେ ଆଗ ପ୍ରଥମେ କୁହନ୍ତୁ ଆମେ ହିନ୍ଦୁ। ସେମାନେ ହିନ୍ଦୁ, ତାଙ୍କର ଭିସାରେ ପାସପୋର୍ଟରେ ଲେଖା ହେଉଛି ସେମାନେ ହିନ୍ଦୁ। ଆପଣଙ୍କର ଯେତେବେଳେ ବିଦେଶ ଯିବେ, ଆପଣଙ୍କର ଲେଖା ହେଉଛି ଏଠି ଆପଣ କେଉଁ ଇଏର, ଆପଣ ହିନ୍ଦୁ ବା ବୌଦ୍ଧ ଧର୍ମୀ ବା ମୁସଲିମ ଧର୍ମୀ, ସେମାନଙ୍କର କ'ଣ ଲେଖା ହେଉଛି, ହିନ୍ଦୁ ନା ବୈଷ୍ଣବ? ସେ ଯେ ଭିସାରେ ଲେଖା ହେଉଛି, ପାସପୋର୍ଟରେ ଷ୍ଟାମ୍ପ ମାରୁଛନ୍ତି ବୈଷ୍ଣବ, ସେଠି ଖ୍ରୀଷ୍ଟିଆନ ଲେଖା ହେଉଛି, ସେଠି ଆପଣ ଲୁଚେଇ ପାରିବେ? ଆପଣ ଯେତେ ଗୋରା ହେଲେ, ଆମେ ହିନ୍ଦୁ ଯେତେ ଗୋରା ହେଲେ, ଆମେ ହେଉଛି କାଲେ ବାଲେ, ଦିଲ୍ଲୀ ବାଲେ ହେ, ଆମ କାଳିଆ ସାନ୍ତ ମଧ୍ୟ କାଲେ ବାଲେ ହେ ଓ ଦିଲ୍ଲୀ ବାଲେ ବେଦି ହେ, ଯିଏ ଆସିବ ଯେତେବେଳେ ଆସିବ ଯେଉଁ ମୁହୂର୍ତ୍ତରେ ଆସିବ ତାକୁ ଆଲିଙ୍ଗନ କରିବା ହେଉଛି କାଳିଆ ସାନ୍ତର ଧର୍ମ, କାଳିଆ ସାନ୍ତର ଆଦର୍ଶ, କାଳିଆ ସାନ୍ତର ସମଗ୍ର ବିଶ୍ୱ ସନାତନ ଧର୍ମ ମାନବ ସମାଜକୁ ବାର୍ତ୍ତା
ଯେ ମୋ ନିକଟକୁ ଆସ, ମୋ ଚରଣାରବିନ୍ଦରେ ସମର୍ପିତ ହୁଅ। ଖାଲି ଗର୍ଭଗୃହ ଭିତରେ ମନ୍ଦିର ଭିତରେ ପ୍ରବେଶ କରିଗଲେ ତମେ ଭଗବାନଙ୍କର ହେଇଯିବ। ଦାସିଆ ବାହୁରି କ'ଣ ଗର୍ଭଗୃହରେ ଭୋଗ ମଣ୍ଡପ ଘରେ ଜଗମୋହରରେ ନଡ଼ିଆ ଦେଇଥିଲା କି ନା? ନିଜେ ମଧ୍ୟ ବାଡ଼େଇକିରି ଭାଙ୍ଗି ଦେଇଥାନ୍ତା ନା? ପୂଜା ପଣ୍ଡାଙ୍କୁ ଦେଲେ। ପୂଜା ପଣ୍ଡା ଆପଣ ନିଅନ୍ତୁ, ମୋ କାଳିଆ ସାନ୍ତଙ୍କୁ ନଡ଼ିଆଟିକି ଦେବେ, ଏବଂ ନଡ଼ିଆଟି ଯଦି ସିଏ ଆପଣଙ୍କ ହାତରୁ ନ ନେବେ ତେବେ ନଡ଼ିଆଟି ଫେରେଇ ନେଣି ଆସିବେ, ଦେବେନି। ସେ ଭାବର କେତେ ଶ୍ରଦ୍ଧା ଥିଲା ଆପଣ ଦେଖନ୍ତୁ। ଆମେ ତାଙ୍କ ଦରବାରରେ ଛିଡ଼ା ହେଇଛି, ଆମେ ଖାଲି ମନ୍ଦିର ଭିତରକୁ ଯିବା ପାଇଁ ସଂଘର୍ଷ କଲେ ହେବନି, ଭାବନାକୁ ଦେଖିବାର ଅଛି। ସେ ମଧ୍ୟ ଯାଇପାରିଥାନ୍ତା, କହିଲେ ନା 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 ନା, ମୁଁ ଯେଉଁ ନଡ଼ିଆଟି ଦେଉଛି ହେ ସାନ୍ତେ, ଏ ନଡ଼ିଆଟିକି ମହାପ୍ରଭୁଙ୍କୁ ଆପଣ ଦେବେ ଏବଂ ସେ ହାତ ବଢ଼େଇକିରି ନେବେ, ଦେଖନ୍ତୁ କି ଭାବନା, ଏବଂ ଯଦି ନ ନେବେ ମୋ ନଡ଼ିଆ ମୋତେ ଫେରେଇ ଦେବେ। ଦାସିଆ ବାହୁରି ଅରୁଣ ସ୍ତମ୍ଭ ପାଖରେ ଛିଡ଼ା ହେଇଛି, ପୂଜା ପଣ୍ଡା ଯାଇଛନ୍ତି ଜଗମୋହନକୁ, ନଡ଼ିଆ ବାଡ଼େଇକିରି ମହାପ୍ରଭୁ ହାତ ବଢ଼େଇକି ନେଇ ପଳେଇଲେ ନଡ଼ିଆ। ଇଏ ହେଉଛି ଭାବ, ଇଏ ହେଉଛି ପ୍ରେମ, ଇଏ ହେଉଛି ଶ୍ରଦ୍ଧା। ଭିତରକୁ ଯିବାର ଦରକାର ନାହିଁ, ସେଥିପାଇଁ ପରା ମୁଁ ଆସୁଛି। ମୋ ଘରକୁ କାହିଁ ତମେ ଯିବ? କାହା ଘରକୁ ସମସ୍ତଙ୍କୁ ଆଲାଉ ନଥାଏ। ଏନେ ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି, ଆମର ଆମେ ନାଗରିକ, ଆମେ ନାଗରିକ ବୋଲି କ'ଣ ରାଷ୍ଟ୍ରପତିଙ୍କ ଘର ଭିତରେ ଯାଇକି ବେଡ୍ରୁମ୍ ଭିତରେ ଯାଇ ପଶିଯିବା? ଆରେ ମୁଁ ଭାରତୀୟ, ମୁଁ ନାଗରିକ, ମୋର ଅଧିକାର ନା, ମୋର ନୀତି ଅଛି, ମୋର ନିୟମ ଅଛି, ମୋର ବିଚାର ଅଛି। ସେ ବିଚାରକୁ ଯଦି ଉଲ୍ଲଂଘନ କରାଯାଏ ତମେ ଅପରାଧୀ ଅଟ, ତମେ ଦୋଷୀ ସାବ୍ୟସ୍ତ ହେବ, ଏବଂ ସେ ବିଚାରଧାରା ଉପରେ ଯଦି ଯିବ ଈଶ୍ୱର ଖୁସି ହେବେ, ଆଦରି ଦେବେ। ଆସୁଛନ୍ତି ସ୍ନାନ ମଣ୍ଡପକୁ, ସବୁ ଦେଖାଉଛନ୍ତି କେମିତି ଦାନ୍ତ ଘୋଷୁଛନ୍ତି, କେମିତି ଗାଧୋଉଛନ୍ତି, କେମିତି ବେଶ ହେଉଛନ୍ତି। ଏ ରାସ୍ତରାତ୍ରା ଆସିବେ, ବ୍ରାହ୍ମଣ ହଉ, କ୍ଷତ୍ରିୟ ହଉ, ଶାଲ ବେଗର, କେଡ଼ା ଆପଣ ଆଦର୍ଶ, କୌଣସି ସନାତନ ଧର୍ମରେ ଆପଣ ମୁସଲମାନ ଭାଇମାନେ ଆମର ଅଛନ୍ତି, କୌଣସି ହିନ୍ଦୁ ଗୋଟେ କୃଷ୍ଣ ମନ୍ଦିର ପାଖରେ, ଶିବ ମନ୍ଦିର ପାଖରେ ତାଙ୍କର ଜୁଲୁସ ବାହାର କରି ପୂଜା ଆଳତୀ କରନ୍ତି? ଆରେ ଆମେ ମହାନ, ଆମ ମା କାଳିଆ ସାନ୍ତ ମହାନ। ଆଜି ରଥ ଗାଡ଼ି ଗାଡ଼ି ଯିବ, ବଳଗଣ୍ଡିଟି ଥିବ, ଦେଖିବ ଶାଲବେଗ ପୀଠ ପାଖରେ ରହିବ, ସେବକ ଥିବେ, ମୁଠେ ତୁଳସୀ ପକାଇଦେବେ, ରଥ ଗଡ଼ି ଗଡ଼ି ଯିବ। ଇଏ ହେଉଛି ସନାତନ ଧର୍ମର ବାଣୀ, ଇଏ ହେଉଛି ଜଗନ୍ନାଥ ସଂସ୍କୃତି, ବିଶ୍ୱ ମୈତ୍ରୀବାଦର ସଂସ୍କୃତି। ଏଠି ଜାତି ଭେଦ, ବଡ଼ ସାନ, ଛୋଟ ବଡ଼, ଏଠି ଜ୍ଞାନ ନଥାଏ, ଏଠି ଭାବମିଚ୍ଛନ୍ତି ଦେବତା, ଯିଏ ଯେଉଁପରି ଭାବିବ ସେପରି। ଧନ୍ୟବାଦ ଶ୍ରୀଯୁକ୍ତ ପଣ୍ଡିତ ରଥ ଶର୍ମା, ଆପଣ ଯେଉଁ ପ୍ରସଙ୍ଗକୁ ପ୍ରାଞ୍ଜଳ ଭାବରେ ବୁଝାଇଲେ, ମହାପ୍ରଭୁ କେମିତି ସ୍ଥାନୀୟ ଅଞ୍ଚଳରୁ ନିଜର କୋଠ ଭୋଗରେ ନିଜର ଆବଶ୍ୟକତା ପୂରଣ କରୁଛନ୍ତି, ଆଉ ଏ ଯେଉଁ ମନ୍ଦିର ଭିତରକୁ ବାହାରର ଅନ୍ୟ ପୂଜା ପଦ୍ଧତିରେ ବିଶ୍ୱାସ କରୁଥିବା ଲୋକମାନଙ୍କୁ ଅନୁମତି ନାହିଁ, ତା ପଛର ତତ୍ତ୍ୱ ତର୍କକୁ ମଧ୍ୟ ଆପଣ ଉପସ୍ଥାପିତ କଲେ। ରଥଯାତ୍ରାର ପୂର୍ବରୁ ପ୍ରତିଦିନ ଗୋଟିଏ ଗୋଟିଏ ପ୍ରସଙ୍ଗରେ ଆମ ଦର୍ଶକମାନଙ୍କୁ ଆପଣ କହୁଛନ୍ତି, ଆଜି ଆଳୁ ପଶିବନି, ଟମାଟୋ ପଶିବନି, ତାର ପଛର କାରଣ ବୁଝାଇଲେ। ବହୁତ ବହୁତ ଧନ୍ୟବାଦ।